ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋ ପୁଅକୁ ଜ୍ୱର ହେଇଥିଲା। ତ ଏଠି ମୋ ପୁଅକୁ ଶୋଇ ଦେଉଛନ୍ତି, ସେ ଜମା ବି ଶୋଉନି, ସକାଳୁ କିଛି ବି ଖାଇନି। ବୋଉ ତାଙ୍କୁ ଟିକେ ଖୁଆଇ ଦେଉଛନ୍ତି, ଯାହା ବି ଖାଉଛି ତାର ସବୁ ବାନ୍ତି ହେଇଯାଉଛି। ତ ଆଜି ଚିକେନ୍ କରିବା ପାଇଁ ବୋଉ ମୋତେ ଏଠି ଦେଲେ ଅଦା ରସୁଣ ତୁ ଛଡ଼ା, ମୋ ପୁଅକୁ ଖୋଇଦେବି। ମୁଁ ଅଦା ରସୁଣ ଛଡ଼େଇକି ପୁଅକୁ ଖେଳଉଥିଲି। ତ ଧନ ଲାଗି ଯାଇଥିଲି ମେଡ଼ିକାଲ, ଏଠି ଚାଟା ଆଣିଥିଲି, ସେ ରାଗ ହେଇଯାଇଛି ବୋଲି ଖାଉନି। ଆଜି ପୁଅକୁ ଦେହ ଖରାପ ବୋଲି ମୋତେ ବୋଉ କହିଲେ ତୁ ପୁଅ ଧ ମୁଁ ରୋଷେଇ କରିଦେବି। ତ ବୋଉ ସବୁ ରୋଷେଇ ଆଜି କରୁଛନ୍ତି। ବୋଉଙ୍କର ତ ଆଇଁଷ, ମୋର ତ 16 ସୋମବାର ଅଛି ସାଧା। ତ ବୋଉ ଏଠି ନିଜେ ନିଜେ ରୋଷେଇ କରିକି ଆଜି ନିଜେ ନିଜେ ସବୁ କାମ ବି କରିଦେଇଛନ୍ତି। ତ ମୁଁ ମୋ ପାଇଁ ଏଠି ବନେଇଥିଲି ପୋଟଳ କଷା, ତ ତାଙ୍କର ଆଇଁଷ ମୋର ସାଧା। ତ ବନେଇ ବୁନାଇକି ଏଠି ସବୁ ନେଇ ଖାଇ ଦେଇଥିଲୁ। ତ ଏଇଟା ମେଡ଼ିକାଲ ଯାଇଥିଲୁ ଯେଉଁ ପୁଅ ତା ଦାଦା ସହିତ ଖେଳୁଛି, ସୋଦୁ ବି ତାକୁ ଭଲ ଲାଗୁନି। ତ ଡକ୍ଟର ବ୍ଲଡ଼ ଟେଷ୍ଟ ପାଇଁ ପଠାଇଥିଲେ। ତ ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ପୁଅକୁ ପୁରା ଜ୍ୱର ନା, ତାକୁ ଥଣ୍ଡା ଥଣ୍ଡା ଲାଗୁଥିଲା। ସେ